ଆଜି ଗାନ୍ଧୀ ବାର୍ତ୍ତା ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନାରୀ ତ୍ୟାଗ ଅହିଂସାର ପ୍ରତୀକ, ତେଣୁ ତାହାର ପ୍ରତ୍ୟେକ କାର୍ଯ୍ୟକଳାପ ଧ୍ୱଂସମୁଖୀ ନ ହୋଇ ଶାନ୍ତିମୁଖୀ ହେବା ଉଚିତ। ଏଥିସହ ଗାନ୍ଧୀ କହିଛନ୍ତି, ନାରୀକୁ ଦୁର୍ବଳ ଜନ ବୋଲି କହିବା ଘୋର ଅନ୍ୟାୟ। ତାଙ୍କର ମାତୃଜାତିର ଶକ୍ତି ଓ ସାମର୍ଥ୍ୟ ଉପରେ ଗଭୀର ବିଶ୍ୱାସ ଥିଲା। ଆଜି ଗାନ୍ଧୀଙ୍କର ନାରୀ ସଶକ୍ତିକରଣ ଉପରେ ଆପଣମାନଙ୍କ ସମ୍ମୁଖରେ ବିଶିଷ୍ଟ ସମାଜସେବୀ ତଥା ଅଧ୍ୟକ୍ଷ ଗାନ୍ଧୀବାଦୀ ଫୋରମର ଡକ୍ଟର ରୀନା ରାଉତରାୟ ଅଛନ୍ତି। ଆମ ସହ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ହେତୁ ମୁଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ତାହେଲେ ଆସନ୍ତୁ ଶୁଣିବା ଡକ୍ଟର ରୀନା ରାଉତରାୟଙ୍କ ଠାରୁ ଆଜିର ଗାନ୍ଧୀ ବାର୍ତ୍ତା ପ୍ରଚାର। ଧନ୍ୟବାଦ। ନମସ୍କାର। ଆଜି ଯେତେବେଳେ ସମଗ୍ର ବିଶ୍ୱ ମହିଳା ସଶକ୍ତିକରଣର ଚର୍ଚ୍ଚା କରୁଛି, ସେତେବେଳେ ମହିଳାଟିଏ ମଧ୍ୟ ସଶକ୍ତିକରଣର ବାସ୍ତବ ଅର୍ଥକୁ ବୁଝି ନିଜର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ନିତ୍ୟାନ୍ତ ଆବଶ୍ୟକ। ସଶକ୍ତିକରଣର ବାସ୍ତବ ଅର୍ଥ ହେଲା ନିଜର ଶିକ୍ଷା, ଜ୍ଞାନ ଏବଂ ଦକ୍ଷତା ବଳରେ ପୁରୁଷର ସମକକ୍ଷ ହୋଇ ନିଜର ପରିବାର, ଜାତି ଏବଂ ଦେଶର ଗଠନମୂଳକ କାର୍ଯ୍ୟରେ ନିଜର ଭାଗିଦାରୀ ବା ନିଜର ନିଷ୍ପତ୍ତି ନେବାର ଅଧିକାର ଯେବେ ପାଇବ, ସେତେବେଳେ ଜଣେ ମହିଳା ବାସ୍ତବରେ ସଶକ୍ତ ହୋଇଛି ବୋଲି କୁହାଯିବ। ଏବଂ ନିଜର ଏଥିସହିତ ନିଜର ଜାତି, ନିଜର ସଂସ୍କୃତି, ନିଜର ପରମ୍ପରାର ସମ୍ମାନ, ପରମ୍ପରାକୁ ସମ୍ମାନ ଦେବା ଏବଂ ତା ସହିତ ନିଜର ପରିବାର, ଦେଶ, ଜାତିର ସମ୍ମାନକୁ ଅକ୍ଷୁର୍ଣ୍ଣ ରଖି ଆତ୍ମସ୍ୱାଭିମାନର ସହିତ ବଞ୍ଚିବା, ତାହାକୁ ମଧ୍ୟ ସଶକ୍ତିକରଣ କୁହାଯାଏ। ଯେଉଁ ସଶକ୍ତିକରଣର କଥା ମହାତ୍ମା ଗାନ୍ଧୀ କହିଥିଲେ, ସେ କେବଳ କହିନଥିଲେ, ତାଙ୍କର ପ୍ରତ୍ୟେକ ରଚନାତ୍ମକ କାର୍ଯ୍ୟକ୍ରମରେ ସେ ମହିଳାମାନଙ୍କୁ ସାମିଲ କରୁଥିଲେ ଏବଂ ମହିଳାମାନଙ୍କୁ ସେ ସମ୍ମାନର ସର୍ବୋଚ୍ଚ ଶିଖରରେ ରଖିଥିଲେ, ଯାହାଫଳରେ କି ଯେତେବେଳେ ସ୍ୱାଧୀନତା ସଂଗ୍ରାମ ବେଳେ ସେ ପ୍ରଥମେ କସ୍ତୁରବାଙ୍କୁ ଘରୁ ବାହାରକୁ ଆଣିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ସାମିଲ କରିଥିଲେ ଏବଂ ତାଙ୍କର ଦୃଢ଼ ଆହ୍ୱାନ ବଳରେ ହଜାର ହଜାର ମହିଳା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ନୈତିକ ବଳକୁ ଯଦି ଏକ ଶକ୍ତି ରୂପେ ଗଣାଯାଏ, ତାହେଲେ ମହିଳାମାନଙ୍କର ନୈତିକ ଶକ୍ତି ନିଶ୍ଚିତ ଭାବରେ ଏକ ପୁରୁଷର ନୈତିକ ବଳଠାରୁ ଅଧିକା ଏବଂ ସେହି ପରିପ୍ରେକ୍ଷୀରେ ସେ ମହିଳାମାନଙ୍କୁ ଅଧିକା ଶକ୍ତିଶାଳୀ ବୋଲି ନିଶ୍ଚିତ ଭାବରେ ସବୁବେଳେ କହୁଥିଲେ। ଏବଂ ମହିଳାମାନେ କେବଳ ଗୃହର ଅଗଣା ଭିତରେ ସୀମିତ ନ ରହି ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନି ଯେତେବେଳେ ଦେଶ ଓ ଜାତିର ଗଠନମୂଳକ କାମରେ ନିଜର ଅନ୍ତର୍ନିହିତ ଶକ୍ତିକୁ ଯେତେବେଳେ ବିନିଯୋଗ କରିପାରିବେ, ସେତେବେଳେ ଗୋଟିଏ ଜାତିର ପୂର୍ଣ୍ଣ ବିକାଶ ହୋଇପାରିବ। ଆପଣ କନ୍ୟା ଯେତେବେଳେ ସ୍ୱାଧୀନତା ସଂଗ୍ରାମ ସମୟରେ କନ୍ୟା ଭ୍ରୂଣ ହତ୍ୟା କଥା କୁହନ୍ତୁ, ଯୌତୁକ ପ୍ରଥା କଥା କୁହନ୍ତୁ, ବିଧବା ବିବାହ କଥା ବା ବାଲ୍ୟ ବିବାହ କଥା, ସବୁ କ୍ଷେତ୍ରରେ ମହାତ୍ମା ଗାନ୍ଧୀ ତାଙ୍କର ନିଜେ ଶହଶହ ମହିଳାମାନଙ୍କୁ ଧରି ଏହି କୁପ୍ରଥା ବିରୁଦ୍ଧରେ, କୁସଂସ୍କାର ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ ପ୍ରତ୍ୟେକ ମହିଳା ଯେତେବେଳେ ଏହି କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ବିରୁଦ୍ଧରେ ଯେତେବେଳେ ଲଢ଼େଇ ଜାରି ରଖିବ, ନିଶ୍ଚିତ ଭାବରେ ସେ ଏକତା ନିଜ ପରିବାରକୁ ସୁରକ୍ଷା ଦେବା ସହିତ ନିଜର ଜାତି, ନିଜ ଦେଶକୁ ମଧ୍ୟ ସୁରକ୍ଷା ଦେଇପାରିବ, ନିଜ ପରିବାରରେ ଥିବା ପିଲାମାନଙ୍କୁ ସୁରକ୍ଷା ଦେଇପାରିବ ଏବଂ ଯୁବପିଢ଼ି ମଧ୍ୟ କେବଳ ମହିଳାମାନଙ୍କର ଯେତେବେଳେ ସହଯୋଗ ରହିବ ବା ଯେତେବେଳେ ଯୋଗଦାନ ରହିବ ଏକ ଜାତିର ଉନ୍ନତି ପାଇଁ, ନିଶ୍ଚିତ ଭାବରେ ସେତେବେଳେ ଗୋଟେ ଜାତି ଆଗକୁ ଯିବ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2 ସମସ୍ତଙ୍କୁ ଏହି ଅନୁରୋଧ ସବୁ ମହିଳାମାନଙ୍କୁ, ଯେ ପ୍ରଥମେ ନିଜର ଅନ୍ତର୍ନିହିତ ଶକ୍ତିକୁ ଚିହ୍ନନ୍ତୁ ଏବଂ ତାକୁ ପୂର୍ଣ୍ଣ ବିକାଶ କରନ୍ତୁ, ତାକୁ ଆହୁରି ରୁଦ୍ଧିମନ୍ତ କରନ୍ତୁ ଏବଂ ନିଜର ପରିବାର ସହିତ, ନିଜର ପିଲାମାନଙ୍କ ସହିତ, ପରିବାର ସହିତ, ନିଜର ସମାଜ ପାଇଁ ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିଛି, ଆମେ ନିଜର ଜାତି ପ୍ରତି, ନିଜର ଦେଶ ପ୍ରତି ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିଛି, ତାକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମହିଳା ସଶକ୍ତିକରଣର ଅର୍ଥ ସ୍ୱାଧୀନତା ନୁହେଁ ବା ସ୍ୱାଧୀନତାର ଅର୍ଥ ଉଶୃଙ୍ଖଳତା ନୁହେଁ। ଏହି ପରିପ୍ରେକ୍ଷୀରେ ଆମେ ସ୍ୱାଧୀନତାର ବା ସଶକ୍ତିକରଣର ବାସ୍ତବ ଅର୍ଥକୁ ବୁଝିବା ଏବଂ ତାକୁ ନିଜର ବିକାଶ ଏବଂ ଜାତିର ବିକାଶରେ ନିଶ୍ଚିତ ଭାବରେ ଆମେ କାମରେ ଲଗାଇବା। ସମସ୍ତଙ୍କୁ ପୁଣି ଥରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର।